ଦେଖନ୍ତୁ, ଚର୍ଚ୍ଚା ଯାହା ହେଉଛି ସେ ଚର୍ଚ୍ଚା ତ ଆମ ପାଖରେ ବି ପହଞ୍ଚୁଛି। ଚର୍ଚ୍ଚାଟା ଚର୍ଚ୍ଚାରେ ଚାଲିଛି, ଏ ଚର୍ଚ୍ଚାକୁ ଚର୍ଚ୍ଚାରେ ଚାଲିବାକୁ ଦିଅନ୍ତୁ। ଯେଉଁ ସମୟରେ ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହେବ, ଅଦଲ ବଦଲ ହେବ, ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ, କାହାକୁ ବାଦ ଦିଆଯିବ, କାହିଁକି ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଠିକ୍ ଲୋକକୁ ଠିକ୍ ଜାଗାରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ଅଛି, ଚର୍ଚ୍ଚା ଚାଲିବ ଯେତେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି, ଦାୟିତ୍ୱ ହୋଇଛି। ସେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଚର୍ଚ୍ଚାଟା ଚର୍ଚ୍ଚାରେ ହିଁ ଚାଲି ଦିଅନ୍ତୁ ତାକୁ। ମୁଁ ତ କହିପାରିବେ ନାହିଁ, କିନ୍ତୁ ଓଡ଼ିଶାରେ ସିନା ପଶ୍ଚିମ ଦକ୍ଷିଣ ପୂର୍ବ ହିସାବରେ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଏ, କିନ୍ତୁ ଦେଶରେ ତ ସାରା ଦେଶ ହିସାବ କରିକି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଯିବ। ସେଥିପାଇଁ ମୋତେ ଲାଗୁନି ପଶ୍ଚିମ ଦକ୍ଷିଣ ଓଡ଼ିଶା ହେସ ବୋଲି। ଓଡ଼ିଶା ଭିତରୁ ଯାହାକୁ ଦେଲେ ବି ଓଡ଼ିଶାବାସୀ ଖୁସି ହେବେ। ପରିବର୍ତ୍ତନ ଲାଭ ପାଇଁ ହେବ, କ୍ଷତି ପାଇଁ ହେବ ନାହିଁ। ଯଦି ପରିବର୍ତ୍ତନ ହେବ ବି ତାହେଲେ ବି ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଲାଭ ପାଇଁ ହିଁ ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟି ଯେଉଁ ମିଶନରେ ଚାଲିଛି, ସେ ମିଶନ ପରିବର୍ତ୍ତନ ହେଉନାହିଁ। କିଏ ମୁଁ କେଉଁଠି ଷ୍ଟେଟମେଣ୍ଟ ଦେଲି, ମୋର ବ୍ୟକ୍ତିଗତ ମତ ହୋଇପାରେ, କିନ୍ତୁ 120 ମିଶନ ଭାରତୀୟ ଜନତା ପାର୍ଟିର ଅଛି। 2019ରେ ଆମେ ସେ ଟାର୍ଗେଟରେ ଥିଲୁ, ସେ ଟାର୍ଗେଟକୁ ପହଞ୍ଚି ପାରିଲୁ ନାହିଁ। ଏବେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି 120 ମିଶନକୁ କିଭଳି ପହଞ୍ଚିବ ତାର ରଣନୀତି ପ୍ରସ୍ତୁତ କରୁଛି। ମିଶନ 120 ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନରେ ଦେଖନ୍ତୁ ଉଭୟ ଗୁରୁତ୍ୱ ଆମ ପାଇଁ। ନିର୍ବାଚନ ତ ନିର୍ବାଚନ, ସେ ବିଧାନସଭା ପାଇଁ ହେଉ, ଲୋକସଭା ପାଇଁ ହେଉ, ଲୋକସଭା ସଦସ୍ୟ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିତିବାଟା, ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଜିତିବା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ବିରୋଧ କରୁଛି ଯେ ଓଡ଼ିଶାରେ ଲୋକେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ, ଆମେ ସ୍ୱୀକାର କରୁଛୁ, ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଭୋଟ ଦେଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଆଜିର ଦିନରେ ଯେଉଁ ପ୍ରକାର ପରିବର୍ତ୍ତନ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ହୋଇଛି, ଏବେ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଏଇଠି 5 ସଚିବ କିଏ, ଲୋକେ ପ୍ରଶ୍ନ ପଚାରୁଛନ୍ତି। ଲୋକେ 5 ସଚିବକୁ ତ ଭୋଟ ଦେଇନାହାନ୍ତି, ସେ ତ ଜଣେ ସରକାରୀ ଅଧିକାରୀ, କିନ୍ତୁ ଶାସନର ମୁଖ୍ୟ ହିସାବରେ ଓଡ଼ିଶାରେ ଏବେ ସମସ୍ତଙ୍କ ସାମ୍ନାରେ ଚେହେରା ଯଦି କାହାର ଅଛି, ତାହା ହେଉଛି 5 ସଚିବଙ୍କର ଚେହେରା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ନବୀନ ପଟ୍ଟନାୟକ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ, ତାଙ୍କ ମନ୍ତ୍ରୀମାନେ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ। 5 ସଚିବ କିଏ, ସେ କାହିଁକି ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିବେ ଏବଂ କାହିଁକି ଫୁଲତଡ଼ା ପିନ୍ଧିକି ଆସିବେ? ଏଠି ତ ମୁଁ ଆପଣଙ୍କୁ ସନ୍ଦେହ ପ୍ରକାଶ କରୁଛି ଯେ ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ। 5 ସଚିବଙ୍କର ହାତରେ ବିଜୁ ଜନତା ଦଳ ଚାଲିଗଲାଣି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଥିଲେ, ଆପଣ ଦେଖିଥିବେ। ଏବେ ଆପଣ 6 ପରେ ଯେଉଁ ପ୍ଲଟ୍ ତିଆରି ହେଲା ପରେ ସିଧାସଳଖ 5 ସଚିବ ସାମ୍ନାକୁ ଆସିଗଲେଣି। ଆଗ ମୁଖ୍ୟମନ୍ତ୍ରୀଙ୍କୁ ପଛାଡ଼ି ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଲେ। ଏବଂ ଆପଣଙ୍କୁ ଲେଖିଦେଉଛି ମୁଁ, ଆପଣ ଜାଣି ରଖିଥାନ୍ତୁ, 2024 ନିର୍ବାଚନ ଏଇ ଯେଉଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି, ଆମେ କହୁଛୁ ଅସନ୍ତୋଷ ଅଛନ୍ତି, ପ୍ରାଇଭେଟଲି ସମସ୍ତଙ୍କୁ କହୁଛନ୍ତି ଆମର ମନ କଷ୍ଟ ଅଛି, 5 ସଚିବ ବୁଲୁଛନ୍ତି, ଆମେ ମନ୍ତ୍ରୀମାନେ ଜାଣିପାରୁନାହିଁ, ଆମ ପାଖକୁ ଫାଇଲ୍ ଆସୁନାହିଁ, ଆମେ ଉଡ଼ବସ୍ ହେଉଛୁ, ଆମେ ଟେଣ୍ଟ 5 ସଚିବ ଯିବେ ସେଠି ଆମେ ଟେଣ୍ଟ କାଢ଼ିବା କାମ କରୁଛୁ। ଏଇଟା ସିନିୟର ଲିଡର ଓ ମନ୍ତ୍ରୀମାନେ କହୁଛନ୍ତି ଏବଂ ଅପଦସ୍ଥ ହେଉଛନ୍ତି, ମନ ଭିତରେ କଷ୍ଟ ଅଛି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? ଏଇଥିପାଇଁ କହିପାରୁନାହାନ୍ତି ଯେ 147 MLA 2024 କିଏ ଲଢ଼ିବେ, 21 ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି, ଯିଏ ବିରୋଧ କରିବ ତା ନାଁ ସେ ଟିକେଟ୍ରେ ଚଢ଼ିବ ନାହିଁ। ଟିକେଟ୍ ଅଲରେଡି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଚୁପ୍ ହୋଇକି ବସିଛନ୍ତି, କେହି ବିରୋଧ କରିବେ ନାହିଁ 2024 ପର୍ଯ୍ୟନ୍ତ। ଆପଣ ଲେଖିକି ରଖନ୍ତୁ, ଏବଂ 2024ରେ ଆଜିର ଯଦି ଚିତ୍ର ଠିକ୍ ଅଛି, ଘଡ଼ି ଠିକ୍ ଅଛି, ମୁଁ ନବ ଦାସର ହତ୍ୟାକାଣ୍ଡ ବିଷୟରେ ବି ସେ ସମୟରେ ବକ୍ତବ୍ୟ ଦେଇଥିଲି, ଯଦି ଠିକ୍ ଅଛି 2024ରେ ଓଡ଼ିଶା ଯଦି ବିଜୁ ଜନତା ଦଳ ବି ଏଠି ଜିତିବ ଓଡ଼ିଶାରେ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକିରେ ଅନ୍ୟ କିଏ ଜଣେ ବସିଥିବେ, ଆପଣ ଏଇ ଘଟଣା ଦେଖିବେ 2024ରେ। ଏକଦମ ମୁଖ୍ୟମନ୍ତ୍ରୀ ପୁରା ପ୍ରେସରାଇଜ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। 5 ସଚିବଙ୍କୁ ନ ଧରିଲେ ମୁଖ୍ୟମନ୍ତ୍ରୀଙ୍କ ପାଦ ଆଗକୁ ବଢ଼ୁନାହିଁ, ଅସହାୟ। ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି ମୁଁ ବି ବୁଝିପାରୁନାହିଁ। କ'ଣ ସେଠି ଚକ୍ରବ୍ୟୂହ ଅଛି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରାହେଇଛି ଯେ ମୁଖ୍ୟମନ୍ତ୍ରୀ ପୁରା ଅସହାୟ ହେଇକି ବସିଛନ୍ତି? ଯାହା 5 ଚାହୁଁଛନ୍ତି ତାହା ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏବଂ 147 MLAଙ୍କର ଦସ୍ତଖତ ନାଁ ଲେଖା ହୋଇନାହିଁ, ଦସ୍ତଖତ ଚିଠି ଟିକେଟ୍ ପାଣ୍ଡିଆନଙ୍କ ହାତକୁ ଚାଲିଗଲାଣି, 21 MP ସାଂସଦର ଟିକେଟ୍ ଚାଲିଗଲାଣି, ଲେଖିବେ ନା କିଏ, ଲେଖିବେ 5 ସଚିବ ଯାହାକୁ ଟିକେଟ୍ ଦେବେ ତାଙ୍କ ନାଁ ଚଢ଼େଇକି ଟିକେଟ୍ ବାଣ୍ଟିବେ। ସେଇଥିପାଇଁ BJDର ନେତାମାନେ ଚୁପଚାପ ବସିଛନ୍ତି। ମୋତେ ତ ଲାଗୁଛି ବିଜୁ ଜନତା ଦଳରେ ବି ଯେଉଁମାନେ ସ୍ୱାଭିମାନୀ ନେତା ଅଛନ୍ତି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ମୋତେ ଲାଗୁଛି 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ବି ବହୁତ ବଡ଼ ବିଦ୍ରୋହ ହେବାକୁ ଯାଉଛି,
ଏବଂ ତାହା ମଧ୍ୟ ଜଳ ଜଳ ଦିଶୁଛି। ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।